ନିର୍ଜୀବ ବସ୍ତୁରୁ ସୃଷ୍ଟି ହେଉଥିବା ସମ୍ବଳକୁ ଅଜୈବ ସମ୍ବଳ କୁହାଯାଏ। ଉଦାହରଣ: ଶିଳା, ମୃତ୍ତିକା, ଖଣିଜ ଦ୍ରବ୍ୟ, ଜଳ ଓ ବାୟୁ। ସେହିପରି ସଜୀବ ଜୀବରୁ ସୃଷ୍ଟି ହେଉଥିବା ସମ୍ବଳକୁ ଜୈବ ସମ୍ବଳ କୁହାଯାଏ। ଉଦାହରଣ: ସମସ୍ତ ପ୍ରାଣୀ ଓ ଉଦ୍ଭିଦ। ନବୀକରଣ ଯୋଗ୍ୟ ସମ୍ବଳଗୁଡ଼ିକ ଶୀଘ୍ର ଭରଣ ହୋଇଥାଏ। ଏଗୁଡ଼ିକର ବ୍ୟବହାର ସତ୍ତ୍ୱେ ପୁନର୍ବାର ପୂରଣ ହୋଇଥାଏ। ଏ ପ୍ରକାର ସମ୍ବଳ ମଧ୍ୟରୁ କେତେକ ଅସରନ୍ତି ଏବଂ ମନୁଷ୍ୟର କାର୍ଯ୍ୟକଳାପ ଦ୍ୱାରା ପ୍ରଭାବିତ ହୁଅନ୍ତି ନାହିଁ। ଉଦାହରଣ: ଜଳ, ମୃତ୍ତିକା ତଥା ଜଙ୍ଗଲ ଭଳି ସମ୍ବଳଗୁଡ଼ିକ ଏହାର ଅନ୍ତର୍ଭୁକ୍ତ ଅଟେ। ନବୀକରଣ ଅଯୋଗ୍ୟ ସମ୍ବଳଗୁଡ଼ିକର ଭଣ୍ଡାର ସୀମିତ। ବ୍ୟବହାର ଯୋଗୁଁ ସମ୍ବଳର ପରିମାଣ ହ୍ରାସ ପାଇଲେ ବା ସରିଗଲେ ପୁନର୍ବାର ଭରଣା ହେବା ପାଇଁ ହଜାର ହଜାର ବର୍ଷ ଲାଗିଥାଏ। ଉଦାହରଣ: ପେଟ୍ରୋଲିୟମ, କୋଇଲା, ପ୍ରାକୃତିକ ଗ୍ୟାସ୍ ଆଦି ଏ ପ୍ରକାର ସମ୍ବଳର ଉଦାହରଣ ଅଟେ। କେତେକ ସମ୍ବଳ ଭୂପୃଷ୍ଠର ସବୁଠାରେ ମିଳିଥାଏ, ସେଥିପାଇଁ ଏଗୁଡ଼ିକୁ ସର୍ବବ୍ୟାପୀ ସମ୍ବଳ କୁହାଯାଏ। ଆମେ ଶ୍ୱାସକ୍ରିୟାରେ ବ୍ୟବହାର କରୁଥିବା ବାୟୁ ଏହାର ଉଦାହରଣ ଅଟେ। ଅଧିକାଂଶ ସମ୍ବଳ ଭୂପୃଷ୍ଠର ନିର୍ଦ୍ଦିଷ୍ଟ ସ୍ଥାନମାନଙ୍କରେ ମିଳିଥାଏ, ଯଥା ଲୁହା, ତମ୍ବା, ସୁନା, ରୂପା। ଏଗୁଡ଼ିକୁ ସ୍ଥାନୀୟ ସମ୍ବଳ କୁହାଯାଏ। ପ୍ରାକୃତିକ ସମ୍ପଦକୁ ବ୍ୟବହାର କରି ମଣିଷ ଅଟ୍ଟାଳିକା, ସେତୁ, ରାସ୍ତାଘାଟ, ଯନ୍ତ୍ରପାତି, ଯାନବାହନ ଆଦି ତିଆରି କରିଛି। ସୁତରାଂ ଏଗୁଡ଼ିକ ହେଉଛି ମାନବକୃତ ସମ୍ବଳ। ଏପରିକି ପ୍ରଯୁକ୍ତି ବିଦ୍ୟା ମଧ୍ୟ ଏକ ମାନବକୃତ ସମ୍ବଳ ଅଟେ। ମଣିଷ ପାଖରେ ଜ୍ଞାନ, ଦକ୍ଷତା ତଥା କାରିଗରୀ କୌଶଳ ଥିଲେ ପ୍ରକୃତିର ସଦୁପଯୋଗ କରି ନୂତନ ସମ୍ବଳମାନ ସୃଷ୍ଟି କରିପାରେ। ଏଥିପାଇଁ ମଣିଷ ଏକ ସ୍ୱତନ୍ତ୍ର ସମ୍ବଳ ଶ୍ରେଣୀଭୁକ୍ତ ଅଟେ। ଙ୍କର ଦକ୍ଷତା ଅଭିବୃଦ୍ଧି ଘଟାଇ ନୂତନ ସମ୍ବଳ ସୃଷ୍ଟି ପାଇଁ ସମର୍ଥ କରାଇବାକୁ ମାନବ ସମ୍ବଳ ବିକାଶ କୁହାଯାଏ। ସମ୍ବଳର ସଯତ୍ନ ବିନିଯୋଗ ତଥା ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବାକୁ ସମ୍ବଳ ସଂରକ୍ଷଣ କୁହାଯାଏ। ସମ୍ବଳ ବିନିଯୋଗର ଆବଶ୍ୟକତା ତଥା ଆଗାମୀ ପିଢ଼ି ପାଇଁ ସେଗୁଡ଼ିକର ସଂରକ୍ଷଣ ମଧ୍ୟରେ ସନ୍ତୁଳନ ରକ୍ଷା କରିବାକୁ ଧାରଣୀୟ ବିକାଶ କୁହାଯାଏ। ସମ୍ବଳ ସଂରକ୍ଷଣ ବିଭିନ୍ନ ଉପାୟରେ କରାଯାଇପାରେ, ଯଥା ବ୍ୟବହାର ହ୍ରାସ, ପୁନଃ ଚକ୍ରୀକରଣ ଏବଂ ପୁନଃ ବ୍ୟବହାର ମାଧ୍ୟମରେ ଆମେ ସମସ୍ତେ ସମ୍ବଳ ସଂରକ୍ଷଣ ସହଯୋଗ କରିପାରିବା। ପ୍ରଥମ ଅଧ୍ୟାୟ ସମ୍ବଳ ପାଠଟି ଆଜି ସରିଯାଇଛି। ଏହାର ଅବଶିଷ୍ଟାଂଶ ସାରାଂଶ ମୁଁ ଲେଖି ପଠାଇଛି, ସେଗୁଡ଼ିକ ଲେଖିବ ଏବଂ ଏହାପରେ ଏହାର ଅଭ୍ୟାସର ପ୍ରଶ୍ନୋତ୍ତର ଗୁଡ଼ିକ ମଧ୍ୟ ଅଭ୍ୟାସ ଖାତାରେ ଲେଖି ସଞ୍ଚୟ କରି ରଖିବ। ଧନ୍ୟବାଦ।